ଆକ୍ସନ୍। ହଁ ହଁ ମୁଁ କରିବ ହେଲେ ଏଥିରେ ମୋର କ'ଣ ଦୋଷ? ମୋ ବାପା ତ ସବୁ ଟଙ୍କା କଦେଇ ଟାଣି ଉଡ଼େଇ ଦେଲା। କଣ ଚନ୍ଦନ ବାବୁ ଡାଇଲଗ ଥିଲା କଣ ଆପଣ କହୁଛନ୍ତି କଣ? କ'ଣ ସାର୍ ଡାଇଲଗ ଥିଲା? ଅଭାବ ଅସୁବିଧାର ପିଲାଦିନୁ ବଢି ଆସିଛି। ଓକେ ସାର୍ ଯିବା ଯିବା ଏଥିରୁ ଯିବା। ମେକଅପ୍ ଦିଅ ମେକଅପ୍। ଯିବା ଯିବା ଯିବା। ଲାଇଟ୍ କ୍ୟାମେରା ଆକ୍ସନ୍। ହଁ ହଁ ମୁଁ କରିବ ହେଲେ ମୁଁ କ'ଣ ଆଜିକାଲି କରିବ? ମୁଁ ମୋର ବାପା ଆଜି ଆମକୁ କରିବ। ଲାଇଟ୍ କ୍ୟାମେରା ଆକ୍ସନ୍। ହଁ ହଁ ମୁଁ କରିବ ହେଲେ ଛୁଆ ତମର କ'ଣ ତମକୁ ଟଙ୍କାଟେ ମାଗିଛି? କଣ ଇଏ ଚନ୍ଦ୍ରବାବୁ କଣ ଆପଣଙ୍କୁ ମୁଁ କହୁଛି କଣ ଆପଣ କରୁଛନ୍ତି କଣ? ତମ ବୋପା ଦେଖରେ ତମେ ହିରୋ ହେଇପାରିବ ସେ ଯୋଉ କମେଡ଼ିଆନ ସେଇ କମେଡ଼ିଆନ ରହିବ। अच्छा सिला दिया तूने मेरे प्यार का।